ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ଆମେ କ୍ଲାସ୍ ଫାଇଭ୍ର ସାଇନ୍ସର ଚତୁର୍ଦ୍ଦଶ ଅଧ୍ୟାୟଟା ପଢ଼ିବା, ଯେଉଁଥିରେ ଅଛି ବିପର୍ଯ୍ୟୟ ଓ ସୁରକ୍ଷା। ଆଚ୍ଛା, ବିପର୍ଯ୍ୟୟ ଆଉ ସୁରକ୍ଷା ବିଷୟରେ ତ ସମସ୍ତେ କିଛି ନା କିଛି ଜାଣିଥିବେ, କାହିଁକିନା ଆମେ ଯେଉଁଠି ରହୁଛେ, ମାନେ ଆମ ଓଡ଼ିଶାରେ ପ୍ରାୟ ଟାଇମ୍ ତ ବିପର୍ଯ୍ୟୟ ଲାଗି ରହିଛି। କେତେବେଳେ ବାତ୍ୟା, କେତେବେଳେ ବନ୍ୟା, ଏଇସବୁ ତ ଚାଲି ରହିଛି। ହେଲା, ତାହେଲେ ପ୍ରଥମ ଦୁଇଟା ଚିତ୍ରରୁ ଆମେ କ'ଣ ଦେଖୁଛେ? ତାହେଲେ କିପରି ବନ୍ୟା ଯୋଗୁଁ ଲୋକମାନେ ହଇରାଣ ହେଉଛନ୍ତି ପ୍ରଥମ ଚିତ୍ରରେ ଆମେ ଦେଖୁଛେ। ସେହିପରି ଆଉ ଗୋଟେ ଚିତ୍ରରେ ଆମେ ଦେଖୁଛେ ଯେ ଖରାକୁ ଖରାରେ ନିଜକୁ ସୁରକ୍ଷା ଦେବା ପାଇଁ ଛୁଆମାନେ କେମିତି ଟୋପି ପିନ୍ଧିଛନ୍ତି। ଏଇଭଳି ଭାବେ ସାଧାରଣତଃ ବିଭିନ୍ନ ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥାଉ, ଆଉ ସେଥିରୁ ରକ୍ଷା ପାଇବା ପାଇଁ ମଧ୍ୟ ଆମେ କିଛି ନା କିଛି ପଦକ୍ଷେପ ନେଇଥାଉ। ତାହେଲେ ତାପରେ ଆସୁଛି କି ବାତ୍ୟା। ବାତ୍ୟା କ'ଣ ନା ସମୁଦ୍ର ପତନର ତାପମାତ୍ରା ଏବଂ ଜଳୀୟ ବାଷ୍ପ ମିଶ୍ରଣରେ ଘୂର୍ଣ୍ଣନ ସୃଷ୍ଟି ଯୋଗୁଁ ଏକ ଲଘୁଚାପ ସୃଷ୍ଟି ହୋଇ ଧୀରେ ଧୀରେ ବାତ୍ୟାର ରୂପ ନେଇଥାଏ। ତାହେଲେ ଯେତେବେଳେ ସମୁଦ୍ରରେ ଜଳୀୟ ବାଷ୍ପ ଆଉ ତାପମାତ୍ରାର ମିଶ୍ରଣରେ ଘୂର୍ଣ୍ଣିବଳୟ ସୃଷ୍ଟି ହୁଏ, ତା ଯୋଗୁଁ ଲଘୁଚାପ ସୃଷ୍ଟି ହୋଇଥାଏ, ଆଉ ସେଇ ଲଘୁଚାପଟା ବାତ୍ୟାର ରୂପ ନେଇଥାଏ। ଆଉ ବାତ୍ୟା ହେବା ଦ୍ୱାରା ଜୋରସେ ପବନ, ବର୍ଷା, ତାର ପରିମାତ୍ରା ବଢ଼ିଯାଇଥାଏ। ସେଥିପାଇଁ ଆଉ ବାତ୍ୟା ହେଲେ ଯେଉଁ ବର୍ଷା ହୋଇଥାଏ, ବର୍ଷା ଯୋଗୁଁ ଅଧିକ ନଳୀ, ନଦୀ, ନାଳମାନଙ୍କରେ ପାଣି ଆସିଯାଏ। ପାଣି ଆସିବା ଫଳରେ ଆମ ଅଞ୍ଚଳରେ ବନ୍ୟା ମଧ୍ୟ ଆସେ। ଏହା ଫଳରେ ବହୁତ ଭାବରେ ଧନ ଜୀବନ, ଲୋକମାନେ, ଗାଈ ଗୋରୁ ଏମାନେ ସବୁ କ୍ଷତିଗ୍ରସ୍ତ ହୋଇଥାନ୍ତି, ହଇରାଣରେ ମଧ୍ୟ ପଡ଼ିଥାନ୍ତି, ଆଉ କେତେକ ଲୋକ ଭାସିଯାଆନ୍ତି, ଏମିତି ବାସହୀନ ମଧ୍ୟ ହୋଇଯାଇଥାନ୍ତି। କାହିଁକି ନା କୋଠା ଘର ପାଖରେ କାନ୍ଥରେ ପାଖରେ ଥିଲେ କ'ଣ ହେବ ନା ଭୂମିକମ୍ପ ଯୋଗୁଁ ସେ କାନ୍ଥଟା ପଡ଼ିଯାଇପାରେ, କିଛି କହିହେବ ନାହିଁ, କି ବିଦ୍ୟୁତ ତାର ଛିଡ଼ିକି ବି ପଡ଼ିପାରେ, ଗଛ ବି ଉପୁଡ଼ି ଯାଇପାରେ, କିଛି ବି ସମ୍ଭବ। ତେଣୁ ଆମେ ନିଜକୁ ସଜାଗ ରଖିଲେ ଆମ ନିଜ ପାଇଁ ଭଲ। ତାପରେ ଆସିଲା ସୁନାମି। ସୁନାମି କ'ଣ ନା ସମୁଦ୍ରରେ ଭୂକମ୍ପ ଯୋଗୁଁ ସୃଷ୍ଟି ହୋଇ ଉପକୂଳ ଅଞ୍ଚଳକୁ ମାଡ଼ି ଆସୁଥିବା ଉଚ୍ଚ ତରଙ୍ଗକୁ କୁହାଯାଏ ସୁନାମି। ତାହେଲେ ସୁନାମି ଦ୍ୱାରା କ'ଣ ହୁଏ ନା ସମୁଦ୍ରର ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଥିବା ଲୋକମାନଙ୍କର ବହୁତ ପରିମାଣର କ୍ଷତି ହୁଏ, କାହିଁକିନା ସେ ଉଚ୍ଚ ଜୁଆର ସବୁକିଛି ଭସେଇକି ନେଇଯିବା ସହିତ ସମାନ। ତାହେଲେ ଆପଣମାନେ ଜାଣିଲେ ବାତ୍ୟା, ବନ୍ୟା, ଭୂମିକମ୍ପ, ସୁନାମି ଏଇସବୁ ବିଷୟରେ, ଆଉ ସେସବୁ ହେଲେ ଆମେ କେମିତି ବି ନିଜକୁ ସେଫ୍ଟି ପ୍ଲେସ୍କୁ ନେଇପାରିବା କି ଆମେ ଆମ ନିଜର ସୁରକ୍ଷା କରିପାରିବା। ତେବେ ଆମେ ଆସିବା ଏବେ ଅଭ୍ୟାସ କାର୍ଯ୍ୟକୁ। ଦେଖନ୍ତୁ, ଅଭ୍ୟାସ କାର୍ଯ୍ୟ ନମ୍ବର 1। ଏଥିରେ ଦେଇଯାଇଛି ଗୋଟେ ଚିତ୍ର। ଚିତ୍ର ଦେଇକି ତଳେ ପ୍ରଶ୍ନ ପଚରାଯାଇଛି କି ଏହା କି ପ୍ରକାର ବିପର୍ଯ୍ୟୟକୁ ସୂଚାଉଅଛି। ତାହେଲେ ଏଇ ଯେଉଁ ଚିତ୍ରଟି, ଏଇଟା କେଉଁ ପ୍ରକାରର ଚିତ୍ର ନା ଏଇଟା ଭୂମିକମ୍ପର ଚିତ୍ର। ଭୂମିକମ୍ପ ହେବା ଫଳରେ ସବୁ ଘର ଗୁଡ଼ିକ ଭୁଶୁଡ଼ି ଯାଇଛି। ତାହେଲେ ଏଇ ବିପର୍ଯ୍ୟୟର ନାଁ ହେଲା ଭୂମିକମ୍ପ, ଯେଉଁଟାକି ପ୍ରାକୃତିକ ବିପର୍ଯ୍ୟୟ। ତାହେଲେ ଏଇ ବିପର୍ଯ୍ୟୟ ଫଳରେ କି କି କ୍ଷତି ହୋଇଥାଏ? ଏହି ପ୍ରାକୃତିକ ବିପର୍ଯ୍ୟୟ ଫଳରେ ବହୁତ ବଡ଼ ବଡ଼ ଅଟ୍ଟାଳିକା ଭାଙ୍ଗି ଯାଇଥାଏ, କିଛି ରାସ୍ତାଘାଟ ଫାଟି ଯାଇଥାଏ, ଆଉ କ'ଣ ହୋଇଥାଏ ନା କିଛି ଗଛ ମଧ୍ୟ ଭାଙ୍ଗି ଯାଇଥାଏ, ଘର, ମନ୍ଦିର, କିଛି କାନ୍ଥ ଏଇସବୁ ଭାଙ୍ଗି ଯାଇଥାଏ। ତାହେଲେ ଏଇ ବିପର୍ଯ୍ୟୟ ଫଳରେ କି କି ସାବଧାନତା ନିଆଯାଇପାରିବ? ଏଇ ବିପର୍ଯ୍ୟୟ ହେବା ଦ୍ୱାରା ବହୁତ ଧନ ଜୀବନ ହାନି ହୋଇଥାଏ। ତେଣୁ ଆମେ ଏଇ ବିପର୍ଯ୍ୟୟ ସମୟରେ ଆମେ ଯଦି କିଛି ଘର ଭିତରେ ଥିବା ତ ତୁରନ୍ତ ଆମେ ବାହାରକୁ ପଳେଇ ଆସିବା ଦରକାର, ଆଉ କାନ୍ଥରେ ଲାଗିଥିବା କିଛି ଫଟୋ କି କିଛି ବି ସେଇ ଜିନିଷ ଠାରୁ ଆମେ ଦୂରରେ ରହିବା ଦରକାର। ବଡ଼ ବଡ଼ କୋଠା ଘର, ବିଦ୍ୟୁତ ତାର, ଘରର କାନ୍ଥ ଏଇସବୁ ଠାରୁ ଆମକୁ ଦୂରେଇ ରହିବା ଦରକାର। ତାପରେ 2 ନମ୍ବରରେ ଆସିଛି, ନିମ୍ନରେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ଉପଯୁକ୍ତ କୋଠରୀରେ ଲେଖ। ତାହେଲେ ଭୂମିକମ୍ପ ହେଲେ କ'ଣ କରିବା ଆମେ? ବିଦ୍ୟାଳୟ ବା ଘର ଭିତରେ ଥିଲେ ତୁରନ୍ତ ଖୋଲା ଜାଗାକୁ ଯିବା, ଛାତ ତଥା କାନ୍ଥରେ ଲାଗିଥିବା ଜିନିଷ ଗୁଡ଼ିକରୁ ଦୂରରେ ରହିବା। ଏଇ ଦୁଇଟା ହେଲା ଭୂମିକମ୍ପର। ଆଉ ବାତ୍ୟାର ହେଲା ଖୋଲା ସ୍ଥାନରେ ଥିବାବେଳେ ତୁରନ୍ତ ପକ୍କା ଘର ବା ଆଶ୍ରୟସ୍ଥଳୀକୁ ଯିବା, ଆଉ ଅତ୍ୟାବଶ୍ୟକ ଜିନିଷ ନିଜ ସାଥିରେ ନେଇ ନିରାପଦ ସ୍ଥାନକୁ ଯିବା। ଏଇସବୁ ହେଲା ୟାର ଉପଯୁକ୍ତ ବାକ୍ୟ। ଗୋଟେ ଦେଇଛି ତୁମ ପାଇଁ କାମ। ତୁମେ ବିଦ୍ୟାଳୟରେ ପଢ଼ୁଥିବା ସମୟରେ ହଠାତ୍ ଭୂକମ୍ପ ଅନୁଭୂତ ହେଲେ ତୁମ ସୁରକ୍ଷା ପାଇଁ କି କି ପଦକ୍ଷେପ ନେବ, ତାହାର ଏକ ତାଲିକା ପ୍ରସ୍ତୁତ କର। ତାହେଲେ କ'ଣ କରିବ? ଯଦି ଆମେ ସ୍କୁଲରେ ଅଛେ, ତାହେଲେ ଭୂମିକମ୍ପ ହେଲା, ତାହେଲେ ଯେତେବେଳେ ଆମେ ଅନୁଭବ କରିବା କି ତଳଟା କମ୍ପନ ହେଉଛି ବା କିଛି ଥରଥର ହେଉଛି, ତ ଆମେ ସିଧା ଗୋଟେ ଖୋଲା ପଡ଼ିଆକୁ ଚାଲିଯିବା ଉଚିତ। କାହିଁକିନା ସ୍କୁଲ ଘର ବି ତ ଏତେ ମଜବୁତ ନୁହେଁ, କାହିଁ କେତେବେଳେ ବି ସେ ଭୂମିକମ୍ପର ତା ସହ୍ୟ ନ କରିକି ସେ ଭୁଷୁଡ଼ି ଯିବାର ସମ୍ଭାବନା ଥାଏ, କି ଫ୍ୟାନ୍ ଗଳି ପଡ଼ିବ, କି କାନ୍ଥରେ କିଛି ଲାଗିଥିଲେ ସେ ସବୁ ଭାଙ୍ଗିଯିବ। ତ ସେସବୁରୁ ନିଜକୁ ବଞ୍ଚେଇ ରଖିବା ପାଇଁ ବା କିଛି କ୍ଷୟକ୍ଷତି ନ ହଉ, ସେଥିପାଇଁ ଆମେ ଖୋଲା ପଡ଼ିଆକୁ ଚାଲିଯିବା ଉଚିତ। Thank you.